ଭାରତୀୟ ଦଳ ପରାଜୟ ସ୍ୱୀକାର କରିବା ପରେ ଆରମ୍ଭ ହୋଇଯାଇଛି ପୋଷ୍ଟମର୍ଟମ। କ'ଣ ପାଇଁ ଭାରତୀୟ ଦଳ ପରାଜୟ ସ୍ୱୀକାର କରୁଛି, ତାକୁ ନେଇ ତର୍ଜମା ଆଲୋଚନା ବେଶ୍ ସରଗରମ ମଧ୍ୟ ହୋଇଛି। ତେବେ ବିସିସିଆଇ ଏହାରି ଭିତରେ ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛି। ତମାମ ବରିଷ୍ଠ ପ୍ଲେୟାରମାନଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଦଳର ସମସ୍ତ କୋଚ୍ମାନଙ୍କୁ ବିରତି ଦିଆଯାଇଛି। ଏପରିକି ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ଗସ୍ତ ପୂର୍ବରୁ ବିଶ୍ରାମ ଦିଆଯାଇଛି। ରାହୁଲ ଦ୍ରାବିଡ଼ଙ୍କ ବଦଳରେ ଭାରତୀୟ ଦଳର ପୂର୍ବତନ ଭେଟରାନ୍ ତାରକା ଭିଭିଏସ୍ ଲକ୍ଷ୍ମଣ ନ୍ୟୁଜିଲାଣ୍ଡ ଗସ୍ତ କରିବେ। କିନ୍ତୁ ଏହି ବିରତି ବା ବିଶ୍ରାମରୁ ବିସିସିଆଇ ସ୍ପଷ୍ଟ କରିସାରିଛି, ଆଗାମୀ ଦିନରେ ବଡ଼ ଧରଣର ଅଦଳବଦଳ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏହାରି ଭିତରେ ଭାରତୀୟ ଦଳର ଓପନିଂ ବାହିନୀ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଯଦି ଦେଖିବା, ଭାରତୀୟ ଦଳର ଓପନରମାନେ ପ୍ରଥମ ପାୱାର ପ୍ଲେରେ ଯେଉଁ ଆଭରେଜରେ ରନ୍ କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବିଶ୍ୱକପ୍ରେ 15ଟି ଦଳ ଭାଗ ନେଇଥିବା ସମୟରେ ଭାରତୀୟ ଦଳ ଯେଉଁ ଆଭରେଜରେ ପ୍ରଥମ ପାୱାର ପ୍ଲେରେ ରନ୍ କରୁଥିଲା, ତାହା 15 ନମ୍ବର ସ୍ଥାନରେ ରହିଛି। ତେବେ ଏହାରି ଭିତରେ ଆଗାମୀ ଦିନରେ ରୋହିତ ଶର୍ମାଙ୍କ ସହ କିଏ ଓପନିଂ କରିବା ପାଇଁ ଆସିବେ, ତାକୁ ନେଇ ମଧ୍ୟ ଆଲୋଚନା ଜୋରଦାର ହୋଇଛି।